କିନ୍ତୁ ଆଜି ଯାଇଥିଲୁ ଷ୍ଟିଚ୍ ବୁଲିକି ଆଇନୁ ଜାଣିଲ ଷ୍ଟିଚ୍ ବୁଲିକି ଆଇନୁ ଆଉ ଗଲା ବେଳକୁ ତ ସେଇ କଥା ମୁଁ ଭାବୁଛି ଇଏ କହିଲା 5,000 10,000 50,000 ସବୁ ଦେଇଦେଲି ଆମେ ବାପା ସବୁ ଦେଇଥାନ୍ତା ସେଇ ଝିଳିଆ ଦେଖିଲା ବେଳକୁ ଚିଆର ପକେଇକି ବସୁଛି ଆଉ ଯାଉନି କୁଆଡ଼େ ପଇସା ଆଉ ମୁଁ ବି ଯାଇପାରିନି ଆସିକି ଦେଖିଲା ବେଳକୁ ଅଭିନୟ କହୁଛି ମୁଁ ଆଉ କେତେ ଏକଲା ଲୋକ କେତେ ଇଏ କରିବି ମତେ କେତେ ଟଙ୍କା ଦେଉନାହାନ୍ତି ଆଉ ତ ଯେତିକି ମେଡ଼ିକାଲ ଖର୍ଚ୍ଚ ସିଏ ହାଣିକି ସବୁ ତ ମୁଁ ଦେନି ଆଉ ତ ଆପଣ ପଇସା ଦେବି ଇଏ କରି ସିଏ ଟଙ୍କାଟେ ଦେଉନି ଉଲ୍ଟା ମୁଁ ବା ଦେଇଥିଲି 15,000 ଟଙ୍କା ମୁଁ ଦେଇଥିଲି ଚିରା ଛଡ଼ା ହବ ମୁଁ 15 ଦିନ ରହିଲି 15,000 ଟଙ୍କା ପଠେଇଲି କେତେ ଟଙ୍କା ପଠେଇଲି ହଉ ଟାଇଟ୍ ହଉନି ଆଉ ମୁଁ ଯଦି କାଲି ସକାଳୁ ଆଉ କୋଉଠି ହବ କାଲି ଆମର ହଉଛି 12 ବାହାରୁ ପାଣି ଗ୍ଲାସ ପାଇଲୁନି ସେଇ ତ ମନ ଦଉଛି ମନ ଦଉଛି ଆମେ ତ ଯାଉଛୁ